ହାଇ ଗାଇସ୍, ମୁଁ ପପୁଲ ବେହେରା, ଏ ୱାନ୍ ଗରିବ ଆର୍ ଏଇଟି। Thank you, thank you so much ଏତେ ସାରା ଇନଷ୍ଟାଗ୍ରାମରେ ଭଲ ପାଇବା ଦେଇଥିବାରୁ। ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି ସତ, କିନ୍ତୁ ୟୁଟ୍ୟୁବ୍ ବିଷୟରେ ମୁଁ ଟିକିଏ ବି ଜାଣିନି। କିନ୍ତୁ ଯାହା ହବ ଆଗକୁ ଦେଖାଯିବ। ଯେତେବେଳେ ଆରମ୍ଭ କରିଛି, ଶେଷ ବି କରିବାକୁ ମୋତେ ହିଁ ହବ। ଯେମିତି ଇନଷ୍ଟାଗ୍ରାମରେ ମୋତେ ଭଲ ପାଇବା ଦଉଛ, ସେମିତି ୟୁଟ୍ୟୁବରେ ବି ମୋତେ ଭଲ ପାଇବା ଦିଅ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ମୁଁ ଧୀରେ ଧୀରେ ମୋ ଲାଇଫରେ କ'ଣ ଘଟିଛି ତମକୁ ସବୁ ଜଣେଇବି। ତା ଆଗରୁ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ସେଇ ବିଷୟରେ ତମକୁ କହିବି। ତ ସଣ୍ଡେ 11ଟା ଏଏମ୍ରେ ମୁଁ ବାହାରିଥିଲି ଭିଡ଼ିଓ ବନେଇବା ପାଇଁ ଆଉ ରେଡ଼ି ହେଇକି ବି ମୁଁ ପଳେଇ ଯାଇଥିଲି। ହଠାତ୍ ମୋ ମୁଣ୍ଡ ପୁରା ବିନ୍ଧିଲା ଆଉ ଗୋଡ଼ ହାତ ପୁରା ଦରଜ ହେଲା। ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲାନି। ମୁଁ ପଳେଇ ଆସିଲି ରୁମ୍କୁ। ଭାବିଲି ଟିକେ ରେଷ୍ଟ କରିଦେବି ଆଉ ଭିଡ଼ିଓ ତ ଯେତେବେଳେ ବି ହେଇଯିବ ନା। ମୁଁ ଗୋଡ଼ି ଗାଡ଼ି ହେଇକି ପୁରା ଶୋଇ ପଡ଼ିଲି ଆଉ ସନ୍ଧ୍ୟା 5ଟାରେ ମୁଁ ଉଠିଲି, ଟିକେ ଭଲ ଲାଗୁଥିଲା ଆଉ ମେଡ଼ିସିନ ମୁଁ ଆଣିଲିନି। ରାତିରେ ଖାଇ ପିଇକି ଶୋଇ ପଡ଼ିଛି। ମାନେ ଏତେ ଜୋର ମୁଣ୍ଡ ବିନ୍ଧା, ଯୋଉ ପଟକୁ ଶୋଇବି ସେଇ ପଟ ପୁରା ବିନ୍ଧିବ। ଅଣ୍ଟା, ଗୋଡ଼, ମୁଣ୍ଡ ସବୁ ବିନ୍ଧା, ୱାନ୍ ସାଇଡ୍ ପୁରା କପାଳ ବିନ୍ଧା। ମୁଁ ରାତି ସାରା ପୁରା ଶୋଇପାରିନି ଆଉ ରାତି 12ଟାରେ ଉଠିକି ବି ମୁଁ ବାନ୍ତି କରିଛି। ପରଦିନ ଗଭର୍ଣ୍ଣମେଣ୍ଟ ବଡ଼ ମେଡ଼ିକାଲକୁ ମୁଁ ଯାଇଥିଲି ଆଉ ମେଡ଼ିସିନ ଆଣିଲି। ଯାହା ହଉ, ଠାକୁରଙ୍କ ଦୟାରୁ ଏବେ ମୋ ଦେହ ଟିକେ ଭଲ ଅଛି। ପୁଣି ଏ ୱାନ୍ ଗରିବ ଭିଡ଼ିଓ ବନେଇବ, କିନ୍ତୁ ବର୍ଷା ପୁରା ସିଭିୟର ପ୍ରକାର ହଉଛି, ତ ଭିଡ଼ିଓ ବନେଇବି। ଯଦି ବି ବର୍ଷାରେ ଓଦା ହେଇକି ଭିଡ଼ିଓ ବନେଇବି, ପୁଣି ଘରେ 15 ଦିନ ମୁଁ ଶୋଇବି। ଭଲ ହେଲା, 2ଟା ଭିଡ଼ିଓ ଆଗରୁ ବନେଇ ଦେଇଛି ଆଉ ଗୋଟେ ଭିଡ଼ିଓ ବି ଏଡିଟ୍ କରିକି ପୋଷ୍ଟ ମୁଁ କରିଦେଇଛି। ଆଉ ଗୋଟେ ଭିଡ଼ିଓ ଅଛି, ସେଇଟାକୁ ବି ଏଡିଟ୍ କରିକି ପୋଷ୍ଟ କରିଦେବି। ଆଉ ଠାକୁରଙ୍କ ଦୟାରୁ ଯଦି ବର୍ଷାଟା ଛାଡ଼ିଲା, 2 3ଟା ଭିଡ଼ିଓ ଯେମିତି ହଉଛି ମୁଁ କରିଦେବି ଆଉ ଗୋଟେ ଗୋଟେ କରି ପୋଷ୍ଟ କରିବି। ଆଉ ବେଶୀ କିଛି ମୁଁ କହୁନି। ନେକ୍ସଟ ବ୍ଲଗ୍ରେ ଏଇ ଯୋଉ ସାର୍ଟ, ମୋ କଷ୍ଟ୍ୟୁମ୍, ଏ ଯୋଉ ଦେଖିପାରୁଥିବ କଳା, ଏ କଳା ସବୁ କୋଉଠୁ ଆସୁଛି ମୁଁ ତମକୁ ଦେଖେଇବି। କେମିତି କ'ଣ ଭିଡ଼ିଓ ବନଉଛି ସେ ସବୁ ଦେଖେଇବି। ରହିଲି, ଜୟ ମା ତାରିଣୀ।